କୁକୁଡ଼ାହାଣ୍ଡି ଚେୟାରମ୍ୟାନ୍। ଆଜି ତକ୍ଷଶିଳାର ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେଇଥିଲି। ଏଇ ସ୍କୁଲର ଯାହା ଉନ୍ନତି ଅଛି, ଆମ କୁକୁଡ଼ାହାଣ୍ଡି ବ୍ଲକର ଗୋଟେ ବି ଗୋଟେ ସ୍କୁଲ ଅଛି ଯାହା ରେସିଡେଣ୍ଟ ସ୍କୁଲ। ଏଥିରେ ପିଲାମାନେ ଆଗକୁ ଯାଇଛନ୍ତି। ମୋର ବି ଦୁଇଟା ଝିଅ ପାଠ ପଢ଼ୁଛନ୍ତି ଏଇଠି ବି, ଆଉ ଆଗକୁ ବି ଯାଇଛନ୍ତି। ଏ ସ୍କୁଲ ପାଇଁ ଯାହା ବି ରାଜ୍ୟ ସରକାର ଯେଉଁ ସାହାଯ୍ୟ ଦରକାର, ମୁଁ ଏ ସ୍କୁଲ ପାଇଁ ମୁଁ ସେ ଜିନିଷ ଯାକ କରିବି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ସାର୍, ଆପଣ ପରିଚୟ? ମୁଁ ହେଲି କର୍ଣ୍ଣେଲ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି। ବର୍ତ୍ତମାନ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ କାର୍ଯ୍ୟରତ। ଆଜିର କାର୍ଯ୍ୟକ୍ରମକୁ ନେଇକି ଛାତ୍ରମାନଙ୍କୁ କ'ଣ କହିବେ? ଦେଖନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ତକ୍ଷଶିଳା ରେସିଡେନ୍ସିଆଲ ସ୍କୁଲରେ ହେଇଛି, ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି 23ତମ ବାର୍ଷିକ ଉତ୍ସବ ପାଳନ। ଏ ବାର୍ଷିକ ଉତ୍ସବର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ହେଉଛି ଏ ବର୍ଷ ସାରା ସ୍କୁଲ ପିଲାମାନେ ସେମାନେ କ'ଣ କରିଛନ୍ତି ଏବଂ ତାଙ୍କ ପିତାମାତାଙ୍କର ତାଙ୍କ ପ୍ରତି ଅବଦାନ କ'ଣ ରହିଛି, ତା'ର ପ୍ରତିଫଳନ ଆଜି ପ୍ରମାଣିତ ହେବାକୁ ଯାଉଛି। ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେ ଯେଉଁ ପ୍ରାଇଜ୍ ପାଇଛନ୍ତି, ସେଇଟା ପିତାମାତାଙ୍କ ପାଇଁ ଗର୍ବ ଏବଂ ପିଲାମାନଙ୍କ ପାଇଁ ଅନେକ ଅନେକ ଗର୍ବ। ଏବଂ ସେ ଗର୍ବର କାରଣ ହେଉଛି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଏଠି କରାଯାଇଛି, ସେ କାର୍ଯ୍ୟକ୍ରମରେ ପିଲାମାନେ ଅଂଶଗ୍ରହଣ କରି କିଭଳି କୃତକାର୍ଯ୍ୟ ହେଉଛନ୍ତି। ଆଉ ପିଲାମାନଙ୍କ ପାଇଁ ମୋର ଖବର ହେଉଛି, ପିଲାମାନେ ପ୍ରଥମେ ଭଲ ହୁଅନ୍ତୁ, ସେମାନେ ଆଦର୍ଶ ଛାତ୍ରଛାତ୍ରୀ ହୁଅନ୍ତୁ। ଆଦର୍ଶ ଛାତ୍ରଛାତ୍ରୀ ଭାବରେ ସେମାନେ ନିଜକୁ ତୋଳି ନିଅନ୍ତୁ ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ଗ୍ରହଣ କରି ପାଠପଢ଼ା ମାଧ୍ୟମରେ ଏ ସମାଜକୁ କେମିତି ଆଗେଇ ନେବେ, ସେଇଟା ତାମାନେ ଦେଖିବା ଦରକାର। କାରଣ ଭାରତ ସରକାର ବର୍ତ୍ତମାନ ଚାହୁଁଛନ୍ତି one planet, one family, one future, ବସୁଧୈବ କୁଟୁମ୍ବକମ୍। ଯଦି ଏଇଭଳିଆ ଅନୁଷ୍ଠାନର ପିଲାମାନେ, ପିତାମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏକକାର ହେଇକରି କାମ କରିବେ, ପାଠ ପଢ଼ିବେ, ଆଗକୁ ବଢ଼ିବେ, ମୁଁ ଭାବୁଛି ଆମ ଦେଶ ନିଶ୍ଚିତ ଭାବରେ ଏକ ବିକଶିତ ଭାରତ ଭାବରେ ପରିଗଣିତ ହେବ, ଏଥିରେ ସନ୍ଦେହ ନାହିଁ। ମୋର ଆଶା ଏବଂ କାମନା ଏବଂ ଶ୍ରୀ ଜଗନ୍ନାଥଙ୍କ ଭାବରେ ମୋର କଳ୍ପନା ଯେ ପିଲାମାନଙ୍କର ସାଧନା, ଅନୁଷ୍ଠାନର ସାଧନା ଫଳରେ ଏହା ନିଶ୍ଚିତ ଭାବରେ ଆଗକୁ ଯିବ, ଏଥିରେ କିଛି ତେଳମାତ୍ର ସନ୍ଦେହ ନାହିଁ। ଖୁସିର ଦିବସ, 23ତମ ତକ୍ଷଶିଳାର ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହେଉଛି। ଏଇଥିରେ ବିଶେଷ କରିକି ଆମର ବହୁତ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେଇଛନ୍ତି ଓ ବିଶେଷ ସଂଖ୍ୟାରେ ପେରେଣ୍ଟ और ଶିକ୍ଷାର୍ଥୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ସେମାନଙ୍କର ଉନ୍ନତି ଦେଖିବା ପାଇଁ ପେରେଣ୍ଟ ମାନେ ଆଗ୍ରହ ହେଇକି ଆମକୁ ଆସିଛନ୍ତି, ଉତ୍ସାହିତ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ପ୍ରୋତ୍ସାହନରେ ପିଲାମାନେ 100% ରିଜଲ୍ଟ କରୁଛନ୍ତି ସବୁ ବର୍ଷ। ଏ ପର୍ଯ୍ୟନ୍ତ ଆମର 23 ବର୍ଷ ହେଲା, ସବୁ ବର୍ଷ 100% ରିଜଲ୍ଟ ଆମେ ପାଇ ଆସୁଛୁ। ଏ ବର୍ଷ ମଧ୍ୟ ମୁଁ ଆଶା କରୁଛି ବହୁତ ଭଲ ରିଜଲ୍ଟ ହେବ। ଏଇଥିପାଇଁ ମୁଁ ସମସ୍ତଙ୍କୁ, ଟିଚରମାନଙ୍କୁ, ପେରେଣ୍ଟମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନର ଶିକ୍ଷା ପଦ୍ଧତିକୁ ନେଇକି କ'ଣ କହିବେ? ଦେଖନ୍ତୁ, ମଡ଼ର୍ଣ୍ଣ ଶିକ୍ଷା ପଦ୍ଧତିରେ ଆମେ ଏଜୁକେସନ୍ସ, ମାର୍କସ, ସାର୍ଟିଫିକେଟ୍ସ, ଅଦର ଆକ୍ଟିଭିଟିସ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ଠିକ୍ କଥା, କିନ୍ତୁ ସଂସ୍କାରକୁ ଆମେ ଭୁଲି ଯାଉଛୁ। खुशियों पर मौज की रवानी रहे, ସଂସ୍କାର ସମ୍ପନ୍ନ जिंदगी में ଛାତ୍ରଛାତ୍ରୀ कोई ବାହାର ना କରିବା कोई ଦରକାର, कहानी रहे। ଉପଯୁକ୍ତ ନାଗରିକ हम ଭାବେ यूं ही ଦେଶର कार्यक्रम ଭବିଷ୍ୟତରେ में କାର୍ଯ୍ୟ चार ଆସିବେ। चांद लगाते ମୋର रहेंगे ଅନୁରୋଧ, अगर आपकी तालियों की मेहरबान रहेगी। समय की महत्व को समझते हुए और ज्यादा देर न करते हुए चलिए प्रारंभ